जय गुरु परम कल्याणमय श्री श्री ठाकुर महाराज पाद पद्मरे अनंत कोटि प्रणाम जनाई आरंभ करुचु निगम दर्पण आज अध्यायटी अध्याय गुड़ी गभीर श्रद्धा एवं सम्मान सहित आगे नौथवा आमर समस्त प्रिय श्रोता बंधु ओ गुरुमा भाई मानंकु जय गुरु प्रीति संभाषण सह अंतरभरा स्वागत जनाऊ भगवान का कृपा बिना तांका महत्व के बुझी हुए नी महत्व बुझिबा बिना विश्वास आसे नी विश्वास बिना हृदय रे प्रेम उत्पन्न हुए नी आउ प्रेम बिना भक्ति दृढ़ हो पारे नी जेतेबेले मनुष्य निजर इष्टदेव को सर्वश्रेष्ठ सर्वसमर्थ मानि निए सेतेबेले तार इष्टदेव चरण रे भक्ति उत्पन्न हुए भक्ति हेले हृदय रे प्रेम भरी जाए प्रेम आसीगले भक्ति दृढ़ हो लक्ष्यस्थल पहुँचाई थाए कारण प्रेम ही इष्टदेव कृपा एवं आधार मध्य जदिबा विश्वास एवं प्रेम पिलादिन उत्पन्न होता तबे भगवत कृपा अति सहजरे मिली जाए से भगवत कृपा एवं निजर संस्कार सबकि आवश्यक होता है तेणु तदनुजाई पितामाता संस्कार जदि थी तेबे शिशु पिलादिन ठाकुर भावापन्न ही अति सहजरे भगवान को पाइब तेबे आसतु यहीप्रेक्षी में शुणा गोटे सुंदर कहानी दक्षिण भारत गोटे मंदिर रे गोपिका नामक जने कन्या रहुतिला मंदिर रे रहिबा पूर्व से तार पिता माता परिवार सहित मंदिर निकट रे रहुतिला पिता माता सबुबेले मंदिर को आसी अनेक सेवा करती सेवा कला समय रे तांकर केबे धारणा हुए निजे कौ सेवा न्यून सेवा कौ सेवा गौण सेवा कौ सेवा श्रेष्ठ सेवा एगुड़ा किछि नै झाड़ू पोछाठू झाड़ू करिबाठू बासन मजा पर्यंत सब किछि सेवा से करती गोपिका पितामाता सहित मंदिर को सब बेले से पिलादिन आसे सी भी तार बापा माँ को देखिकी ता कुनी कुनी हाथ में झाड़ू धरी पकाए कुनी कुनी हाथ में फूल तोले ठाकुर को सेवा करी चली थाए ତାଙ୍କ ମା ଯେତେବେଳେ ହାର ଗୁନ୍ଥନ୍ତି ଗୋପିକା ତାଙ୍କ ପାଖରେ ବସି ହାର ଗୁନ୍ଥା ମଧ୍ୟ ଶିଖିଯାଇ ଠାକୁରଙ୍କୁ ହାର କରିକି ଦିଏ ପୂଜାରୀ ମୁଖ୍ୟ ପୂଜାରୀ ଯେତେବେଳେ ଗୋପିକାର ସେ କୁନି କୁନି ହାତରେ ସେବା କରିବା ଦେଖନ୍ତି ବହୁତ ଖୁସି ହୁଅନ୍ତି ଭାବନ୍ତି ଇଏ ଠାକୁରଙ୍କର ଗୋଟିଏ କୃପାର ଶିଶୁ ଦିନକର ଘଟଣା ବାପା ମା ବାହାରକୁ ଯାଇଥିଲେ ଗୋଟିଏ ଦୁର୍ଘଟଣାର ଦୁହିଁଙ୍କର ମୃତ୍ୟୁ ହୋଇଗଲା ବିଚାରି ଶିଶୁକନ୍ୟା ଗୋପିକା ନିରାଶ୍ରୟ ପାଲଟିଗଲା କାନ୍ଦି କାନ୍ଦି ଅଥୟ ହୋଇଗଲା ମୁଖ୍ୟ ପୂଜାରୀଙ୍କ ଆଖିରେ ଲୁହ ରହିଲାନି ସେ ଗୋପିକାକୁ ନିଜ କୋଳକୁ ଟେକି ନେଲେ ସମସ୍ତ ପୂଜାରୀମାନଙ୍କ ସହିତ ବିଚାର କରିକି ସେଇ ଆଶ୍ରମର ଗୋଟିଏ ଘରେ ଗୋପିକାର ରହିବା ବ୍ୟବସ୍ଥା କରାହେଲା ସେଇଦିନଠୁ ଗୋପିକା ମନ୍ଦିରରେ ରହି ଠାକୁରଙ୍କର ସମସ୍ତ ସେବା କରିଚାଲିଲା ଏମିତି ସେବା କରି କରି ଦିନେ ତା ମନରେ ଆସିଲା ଫୁଲହାର ଗୁନ୍ଥିକି ସବୁବେଳେ ଦିଏ ପୂଜାରୀ ପୂଜା କରନ୍ତି ଦିନେ ମନରେ ଆସିଲା ପ୍ରଭୁ ମୁଁ ହାରଟା ଟିକିଏ ତୁମକୁ ପିନ୍ଧେଇ ଦିଅନ୍ତିନି ଦିନେ ହାରଟିଏ କରି ଗଲା ପ୍ରଭୁଙ୍କ ପାଖକୁ ଦେଖିଲା ସେ ବହୁତ ଛୋଟ ପ୍ରଭୁ ବହୁତ ଉଚ୍ଚା ତା ହାତ ପାଉନି ହାର ଧରି ଫେରି ଆସିଲା ବହୁତ କାନ୍ଦିଲା ମନରେ ବହୁତ ଆକାଂକ୍ଷା ତାର ଆସିଲା କେଉଁଦିନ ସେ ପ୍ରଭୁଙ୍କୁ ତାର ହାର ପିନ୍ଧିବ ସବୁବେଳେ ପୂଜା ସମୟରେ ସେବା ସମୟରେ ଏଇ ଗୋଟିଏ ଚିନ୍ତା ତାର ରହିଲା ମୁଁ ପ୍ରଭୁଙ୍କୁ କେଉଁଦିନ ନିଜେ ହାର ପିନ୍ଧେଇବି ଦିନକର ଘଟଣା ସେ ପ୍ରଭୁଙ୍କୁ ପ୍ରଣାମ କରୁଛି ପ୍ରଭୁ କହିଲେ ଆଜି ଅଧାରାତିରେ ତୋ ମନସ୍କାମନା ମା ପୂର୍ଣ୍ଣ ହେବ ଆଜି ଅଧାରାତିରେ ତୁ ମୋତେ ହାର ପିନ୍ଧେଇବୁ ଏ ଶବ୍ଦରେ ସେ ଟିକେ ଚକିତ ହୋଇ ଚାହିଁଲା କେଉଁଠି ତ କେହି ନାହାନ୍ତି ଏ ଶବ୍ଦ କେଉଁଠୁ ଆସିଲା ଇଏ କ'ଣ ସତ ସତରେ ଆଜି କ'ଣ ଭଗବାନ ମୋ ହାତରୁ ହାର ପିନ୍ଧିବେ ସଙ୍ଗେ ସଙ୍ଗେ ପୁଣି ତା କାନକୁ ଆବାଜ ଶୁଭିଲା
ହଁ ସତ ମିଛ ବୋଲି ଭାବନି ଆଜି ତୁ ହାର ତିଆରି କରି ରଖିବୁ ଅଧାରାତିରେ ତୁ ମୋତେ ପିନ୍ଧେଇବୁ ଗୋପିକା କହିଲା ପ୍ରଭୁ ସନ୍ଧ୍ୟା ପୂଜା ପରେ ତ କବାଟ ବନ୍ଦ ହେଇଯାଏ ଏ ଯେଉଁ କଂସା କବାଟ ଏହାକୁ ମୁଁ ଖୋଲିବି କେମିତି ସାଙ୍ଗେ ସାଙ୍ଗେ ତା କାନରେ ପଡ଼ିଲା ପ୍ରଭୁଙ୍କ ଆବାଜ ପ୍ରଭୁ କହିଲେ ତୁ ବ୍ୟସ୍ତ ହନି ତୁ ଯେତେବେଳେ କବାଟରେ ହାତ ଟିପା ମାରିଦେବୁ ସେତେବେଳେ କବାଟ ଖୋଲିଯିବ ଏଇ ଯେଉଁ ଆନନ୍ଦଟିକକ ନେଇ ଗୋପିକା ଫେରିଆସିଲା ତା ରୁମ୍କୁ ତାକୁ ଆଉ ଭୋକ ଶୋଷ ନିଦ କିଛି ରହିଲାନି ସେ ଯେତେବେଳେ ସନ୍ଧ୍ୟା ପୂଜା ପାଇଁ ଫୁଲ ତୋଳିଲା ହାର କରିବାକୁ ସେତିକିବେଳେ ରାତି ଅଧରେ ଠାକୁର ତା ହାତରୁ ହାର ପିନ୍ଧିବେ ଗୋଟେ ହାରଟେ ତିଆରି କରି ରଖିଲା ଖାଇବା ନାହିଁ ପିଇବା ନାହିଁ ନିଦ ବି ଆଖିରେ ନାହିଁ ଖାଲି ପ୍ରତୀକ୍ଷା କଲା କେତେବେଳେ ରାତି ଅଧ ହେବ ଧୀରେ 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 ସମୟ ବିତିଗଲା ଯେତେବେଳେ ଅଧାରାତିରେ ଘଣ୍ଟି ବାଜିଲା ଜାଣିଲା ଅଧାରାତି ହେଲା ହାର ଟିକେ ଧରି ଧୀରେ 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 ଗୋପନରେ ମନ୍ଦିର ଆଡ଼କୁ ଚାଲିଲା ମନ୍ଦିର ପାଖରେ ପହଞ୍ଚି ଯେତେବେଳେ କବାଟରେ ହାତ ମଧ୍ୟ କବାଟଟି ଖୋଲିଗଲା ଯେତେବେଳେ ଖୋଲିଗଲା ମନ୍ଦିର ଭିତରଟା ସମ୍ପୂର୍ଣ୍ଣ ଅନ୍ଧାର ଥିଲା ଗୋପିକା କହିଲା ପ୍ରଭୁ ଏ ଅନ୍ଧାରରେ ତ ତୁମେ ମୋତେ ଦିଶୁନ ମୁଁ ତୁମକୁ ହାର କେମିତି ପିନ୍ଧିବି ମୁଁ ଦୀପଟି ଲଗାଇ ଦେଉଛି ପ୍ରଭୁ କହିଲେ ନାହିଁ ରେ ଦୀପ ଲଗାଇଲେ ସମସ୍ତେ ଜାଣିବେ ହୋ ହାଲ୍ଲା କରିବେ ଆଉ ଦୀପ ଲଗାନି ଗୋଟେ କାମ କର ଚାଲ ତୋ ଘରକୁ ପଳାଇବା ତୋ ଘରକୁ ପଳାଇଲେ ସେଇଠି ତୁ ମୋତେ ହାର ପିନ୍ଧିବୁ ଗୋପିକା କହିଲା ହଉ ପ୍ରଭୁ କହିଲେ କିନ୍ତୁ ତୁ ପଛକୁ ଚାହିଁବୁନି ତୁ ଆଗେ ଆଗେ ଚାଲ ତୋ ପଛେ ପଛେ ମୁଁ ଚାଲିବି ତୁ ଯଦି ପଛକୁ ଚାହିଁବୁ ଆଉ ତୁ ମୋତେ ହାର ପିନ୍ଧେଇ ପାରିବୁନି ଗୋପିକା କଥା ମାନି ଆଗେ ଆଗେ ଆନନ୍ଦରେ ସେଇ ପ୍ରଭୁ କଥା ଚିନ୍ତା କରି କରି ଚାଲିଲା ପ୍ରଭୁ ମଧ୍ୟ ତା ପଛେ ପଛେ ଚାଲିଲେ ଗୋପିବାକୁ ଲାଗିଲା ପାଦ ଘଷି ଘଷି କିଏ ତା ପଛରେ ଆସୁଛନ୍ତି କେତେବେଳେ ତା ଘର ପହଞ୍ଚିଗଲା ସେ ଜାଣିପାରିଲାନି ଘର ଭିତରକୁ ପଶିଗଲା ପ୍ରଭୁ ମଧ୍ୟ ପଶିଗଲେ କବାଟଟି ବନ୍ଦ କରିଦେଲା ଆଲୋକରେ ଦେଖିଲା ପ୍ରଭୁଙ୍କ ମୃତ୍ୟୁ ନୁହେଁ ପ୍ରଭୁ ନିଜେ ସ୍ୱୟଂ ଆଖିରୁ ଧାରାଧାର ଲୁହ ହୃଦୟ ଭିତରେ ଅସରନ୍ତି କୁହ ପ୍ରଭୁଙ୍କ ପାଦକୁ ଜାବୁଡ଼ି ଧରି ଶୋଇପଡ଼ିଲା ପ୍ରଭୁ କହିଲେ ଉଠ ତୁ ମୋତେ ହାର ପିନ୍ଧିବୁ ପୁରା ପ୍ରଭୁ ବସି ପଡ଼ିଲେ ଗୋପିକା ହାରଟି ପିନ୍ଧେଇଦେଲା ପିନ୍ଧେଇ ଦେଇକି ଖୁସି ତା'ର ନାଚିବାକୁ ଆରମ୍ଭ କଲା ତା ନାଚ ଦେଖି ପ୍ରଭୁ ମଧ୍ୟ ନାଚ ଆରମ୍ଭ କରିଦେଲେ ରାତିଟା କେମିତି କଟିଲା ଦୁଇ ଜଣ ଜାଣିପାରିଲେନି ଯେତେବେଳେ ପାହାନ୍ତା ହେଲା ସେତେବେଳେ ପ୍ରଭୁ ମଧ୍ୟ ନାଚୁଛନ୍ତି ଗୋପିକା ନାଚୁଛି ଏପଟେ ଯେତେବେଳେ ମୁଖ୍ୟ ପୂଜାରୀ ଆସି ମନ୍ଦିର ଦ୍ୱାର ପାଖକୁ ଆସିଲେ ଦେଖିଲେ ଦ୍ୱାର ଖୋଲା ଭିତରକୁ ପଶି ଦେଖିଲେ ମୂର୍ତ୍ତି ନାହିଁ ଠାକୁର ନାହାନ୍ତି ଚାରିଆଡ଼ ଆଲୋଡ଼ ସୃଷ୍ଟି ହୋଇଗଲା ରାଜାଙ୍କୁ କେହି କୁହନି କିନ୍ତୁ ମୂର୍ତ୍ତି ଚୋରି ହୋଇଯାଇଛି ସମସ୍ତେ ବଡ଼ ଆକୁଳରେ କ୍ରନ୍ଦନ ଆରମ୍ଭ କଲେ ଗାଁ ଲୋକ ଗଦା ହୋଇଗଲେ ମନ୍ଦିର ଆସପାଶ କିନ୍ତୁ କେଉଁଠି ଆଉ ମୂର୍ତ୍ତିର ସନ୍ଧାନ ମିଳିଲାନି ଦ୍ୱାରପାଳ ଦେଖିଲା ଯେ ଗୋଟିଏ ଜାଗାରେ ଘଷି ହେଇ ହେଇ ପାଦ ଚିହ୍ନ ଗୁଡ଼ିକ ଯାଇଛି ସେ ଆସି ମୁଖ୍ୟ ପୂଜାରୀଙ୍କୁ କହିଲେ ମୁଖ୍ୟ ପୂଜାରୀ ଅନ୍ୟ ପୂଜାରୀମାନେ ସବୁ ସେଇ ପାଦ ଚିହ୍ନକୁ ଲକ୍ଷ୍ୟ କରି କରି ଯାଇ ଦେଖିଲେ ସେଇଟା ଗୋପିକା ଘର ଭିତରକୁ ଯାଇଛି ଗୋପିକା ଘର ଖୋଲିଦେଲା ବେଳକୁ ମୂର୍ତ୍ତିଟି ଥୁଆ ହେଇଛି ସବୁ ପୂଜାରୀ ଗୁଡ଼ିକ ଉତ୍ତ୍ୟକ୍ତ ହୋଇଗଲେ ରାଗିଗଲେ କ୍ରୋଧରେ ଜର୍ଜରିତ ହୋଇ ଗୋପିକାକୁ ନାନା ଅକଥ୍ୟ ଭାଷାରେ ଶୁଧିବାକୁ ଆରମ୍ଭ କଲେ ଗୋପିକା ବୁଝିପାରିଲାନି ଏ କ'ଣ ହେଉଛି ପଛକୁ ଚାହିଁଲା ବେଳକୁ ଦେଖିଲା ପ୍ରଭୁ ନାହାନ୍ତି ପ୍ରଭୁଙ୍କ ମୂର୍ତ୍ତିଟି ଥୁଆ ହେଇଛି ଗୋପିକା ମଧ୍ୟ କହିଁ କହିଁ କାନ୍ଦିଲା ମୁଖ୍ୟ ପୂଜାରୀ ଜାଣିଥିଲେ ଗୋପିକା ହେଉଛି ପ୍ରକୃତରେ ଗୋଟେ ଈଶ୍ୱର ଭକ୍ତ ସିଏ କେବେ ଠାକୁରଙ୍କୁ ଚୋରି କରିନେବନି ସେ ଅନ୍ୟ ପୂଜାରୀମାନଙ୍କୁ କହିଲେ ତୁମେମାନେ ଚୁପ୍ ରୁହ ପ୍ରକୃତ ଘଟଣା ମୁଁ ଆଗ ଜାଣେ କହି ଗୋପିକାକୁ ଚାଲିଲେ କୋଳକୁ ଆଣି କହିଲେ ମାରେ ଭଗବାନ ଏଠି କେମିତି ଆସିଲେ ଗୋପିକା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଘଟଣା କାନ୍ଦି କାନ୍ଦି ଗପିଗଲା ମୁଖ୍ୟ ପୂଜାରୀ ତାକୁ କୁଣ୍ଢେଇ ପକାଇଲେ କହିଲେ ମା ତୁ ପ୍ରକୃତରେ ଭଗବାନଙ୍କର ଗୋଟିଏ ଅଂଶ ତୁ ସବୁ ପୂଜାରୀମାନେ ଏହାକୁ ବିଶ୍ୱାସ କଲେନି ମୁଖ୍ୟ ପୂଜାରୀ କହିଲେ ତୁମେ ବିଶ୍ୱାସ ନ କଲେ ତୁମେ ଯଦି ତାକୁ ବାହାର କରିଦିଅ ତାକୁ ମୁଁ କୋଳକୁ ନେଇ ମୋ ଘରେ ରଖିବି ତାପରେ ଗାଁବାଲା ଏବଂ ପୂଜାରୀମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେତେବେଳେ ଠାକୁରଙ୍କୁ ଉଠାଇଲେ ଠାକୁର ଉଠିଲେନି ଯେତେବେଳେ ନ ଉଠିଲେ ଗୋପିକା ଠାକୁରଙ୍କୁ ପ୍ରଣାମ ଟିକେ କରି କହିଲେ ପ୍ରଭୁ ମୋ ଇଜ୍ଜତ ରକ୍ଷା କର ଏଠି ମୋ ସମ୍ମାନ ରକ୍ଷା କର କହିକି ଯେତେବେଳେ ଠାକୁରଙ୍କୁ ଟେକେଇଦେଲା ଠାକୁର ଟେକି ହେଇକି
ତା ହାତରେ ଠିଆ ହେଇଗଲେ। ସେ ସେମିତି ମୂର୍ତ୍ତିଟିକୁ ନେଇ ରଖିଦେଲା ମନ୍ଦିର ଭିତରେ। ସବୁ ଜନସମାଜ ପୂଜାରୀ ସମସ୍ତେ ଲମ୍ବ ହୋଇ ପଡ଼ିଗଲେ ଗୋପିକା ପାଦ ତଳେ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତାନନ୍ଦ ଦେଖିଲେ? ପ୍ରକୃତ ଭକ୍ତି ନିଷ୍ଠା ମଣିଷକୁ ଠାକୁରଙ୍କ ପାଖରେ କେତେ ସହଜରେ ପହଞ୍ଚାଇ ଦିଏ, କିନ୍ତୁ ସେ ପ୍ରେମ ଆମେ ଭଗବାନଙ୍କ ପ୍ରତି ନ କରି ସଂସାରରେ ମାଡ଼ି ଦେଉଛୁ, ଯେଉଁଥିପାଇଁ ଆମେ କେବଳ ଦୁଃଖ ହେଉଛୁ। ପରିଶେଷରେ ଆମର ଏଇ ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ପରମ କଲ୍ୟାଣ ମହ ଶ୍ରୀ ଶ୍ରୀ ଠାକୁର ମହାରାଜ ଏବଂ ଆପଣମାନଙ୍କ ନିକଟରେ କ୍ଷମା ଚାହୁଁଛୁ। ସେଇ ମଙ୍ଗଳମୟ ପ୍ରଭୁ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ। ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।